ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି କବିତା ମାଥନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗରେ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ଭୁବନେଶ୍ୱରରେ କବିତାଙ୍କର ରହିଛି 4ଟି କୋଠା ସହ 14ଟି ପ୍ଲଟ। 2,20,000 ଟଙ୍କାର ବୀମା ଜମା। 212 ଗ୍ରାମର ସୁନା ଅଳଙ୍କାର ଠାବ। ଯଦି ତଳସ୍ତରର ଚାକିରିଆଙ୍କ ପାଖରେ କୋଟି କୋଟି, ତାହେଲେ ବଡ଼ ବଡ଼ିଆଙ୍କ ପାଖରେ କେତେ? କାହିଁକି ଭିଜିଲାନ୍ସ ସ୍କାନରରେ ଆସୁନାହାନ୍ତି ସରକାରୀଙ୍କର ବଡ଼ ବଡ଼ିଆ ସରକାରୀ ବାବୁ? ବଡ଼ ବାବୁ ଯଦି ଦୁର୍ନୀତିମୁକ୍ତ, ତାହେଲେ ତଳିଆ କର୍ମଚାରୀ ବିନା ବଡ଼ ବାବୁଙ୍କ ଅଜାଣତରେ କେମିତି କରୁଛନ୍ତି ଦୁର୍ନୀତି? ରାଜ୍ୟରେ କିଭଳି କାମ କରୁଛି ଭିଜିଲାନ୍ସ? କାହିଁକି ବଡ଼ ବଡ଼ିଆଙ୍କ ଉପରେ ହାତ ମାରିପାରୁନାହିଁ ଭିଜିଲାନ୍ସ? ଦୁର୍ନୀତିଖୋର ଓ ଲାଞ୍ଚୁଆ ବାବୁଙ୍କୁ ସୁରକ୍ଷା ଦେଉନି ତ ରାଜ୍ୟ ପୋଲିସର ଭିଜିଲାନ୍ସ ବିଭାଗ? ଓଏସ୍ଏସ୍ସି ସଦସ୍ୟଙ୍କର କୋଟିପତି ପିଏସ୍ ବିରଞ୍ଚି ପତିଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କା, ସୁନା ଗହଣା ସାଙ୍ଗକୁ ଶହ ଶହ ବିଦେଶୀ ମୁଦ୍ରା। ଖାଲି ସେତିକି ନୁହେଁ, ରାଜ୍ୟବ୍ୟାପୀ ହେଉଥିବା ନିଯୁକ୍ତି ଜାଲିଆତି ମଧ୍ୟ ସାମ୍ନାକୁ ଆସିଲା। ନିଯୁକ୍ତି ଦେବା ପାଇଁ ଅଧିକାର ନଥିବା ଜଣେ ପିଏସ୍ଙ୍କ ନିକଟରୁ ଯଦି କୋଟି କୋଟି ଟଙ୍କା ଭିଜିଲାନ୍ସ ଜବତ କରୁଛି, ଆଉ ବଡ଼ ବାବୁଙ୍କ ନାଁ ନେଇ ନିଯୁକ୍ତିରେ ଅନିୟମିତତା କରି ଜଣେ ପିଏସ୍ ଦୁର୍ନୀତି କରୁଛି, ତାହେଲେ ନିଯୁକ୍ତି ନାଁରେ ଦୁର୍ନୀତି କରୁଥିବା ବଡ଼ ବାବୁଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ରାଜ୍ୟ ପୋଲିସର ଭିଜିଲାନ୍ସ ବିଭାଗ? ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଯାଏଁ ଭିଜିଲାନ୍ସ ନା କେଉଁ କ୍ଲାସ୍ 1 ଅଫିସରଙ୍କ ଘରେ ରେଡ୍ କରିଛି, ନା କେବେ କେଉଁ ବଡ଼ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରିଛି। ବିରଞ୍ଚିଙ୍କ ଘଟଣାରେ ପରଦା ପଛରେ ଥିବା ବଡ଼ ବାବୁଙ୍କୁ କାହିଁକି ସାମ୍ନାକୁ ଆଣିପାରୁନାହିଁ ଭିଜିଲାନ୍ସ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବିରଞ୍ଚିକୁ ନେଇ ଏବେ ଅନେକ ପ୍ରଶ୍ନ। ବିରଞ୍ଚି ହୁଏତ ନିଯୁକ୍ତି ନାଁରେ ଠକେଇ କରୁଥିଲେ, କିନ୍ତୁ ନିଯୁକ୍ତି ପଛରେ ଠକେଇ କରୁଥିବା ବଡ଼ ବଡ଼ ହାତୀ କିଏ? ସେ ହାତୀଙ୍କ ପାଖରେ କାହିଁକି ପହଞ୍ଚି ପାରିଲା ନାହିଁ ଭିଜିଲାନ୍ସ? ଭିଜିଲାନ୍ସ ଏଡିଜି କହିଥିଲେ, ଦୁର୍ନୀତିଖୋର ସରକାରୀ ବାବୁ ସାବଧାନ। ତେବେ କୁଆଡ଼େ ଗଲେ ଦୁର୍ନୀତିଖୋର ସରକାରୀ ବାବୁ? କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରିଲାନି ଭିଜିଲାନ୍ସ ବିଭାଗ? ଇଏ ସବୁକୁ ନେଇ ଏବେ ରାଜ୍ୟବାସୀ ଭିଜିଲାନ୍ସ ଉପରେ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଯେଉଁ ହେଉଛି, ସେଠି କାର୍ଯ୍ୟାନୁଷ୍ଠାନଙ୍କ ତୁଳନାରେ ବହୁତ କମ୍, କିନ୍ତୁ ଦେଖାଯାଉଛି ଯେ ଯେଉଁମାନେ ଗୋଟିଏ ଆପଣ କହିପାରିବେ ଜୁନିୟର ଇଞ୍ଜିନିୟରଟେ, କିନ୍ତୁ ଆମେ ଚିଫ୍ ଇଞ୍ଜିନିୟରଟେକୁ ଦେଖୁନେ। ଆମେ ସେମିତି ଜଙ୍ଗଲ ବିଭାଗ ଗୋଟେ ଏସ୍ସିଏଫ୍କୁ ଦେଖୁଛେ, କିନ୍ତୁ ଆମେ ଜଙ୍ଗଲ ବିଭାଗକୁ କନଜର୍ଭେଟର୍କୁ ଦେଖିପାରୁନେ। ସେହିପରି ଭାବେ ଆମେ ଦେଖିପାରିବା ଯଦି ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି, ଯେଉଁ ବିଭାଗ ସବୁ ଅଛନ୍ତି, ଆପଣ କୁହନ୍ତୁ ୱେଷ୍ଟ ଆଣ୍ଡ ମେଜର, ଆପଣ କୁହନ୍ତୁ ଯେଉଁଠିକି କେବଳ ଦୁର୍ନୀତିର କରିବାର ସୁଯୋଗ ଅଛି, ତଳ କର୍ମଚାରୀମାନଙ୍କୁ ସବୁଠି ସପୋର୍ଟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯଦି ସମସ୍ତଙ୍କୁ କରାଯାଆନ୍ତା, ସେ ଆଗାମୀ ଦିନମାନଙ୍କରେ ଯେଉଁ କନ୍ସପିରେସିର ଯେଉଁ ଚେନ୍ ଅଛି, ସେ ଚେନ୍ଟାକୁ ହୁଏତ ଟିକେ ଡରିଥାନ୍ତେ। ନିଜର ଉପସ୍ଥିତି ଜାହିର କରିବା ସହ ଓ ଲୋକ ଦେଖାଣିଆ ଭାବେ ସମୟ ସମୟ ରାଜ୍ୟରେ ଭିଜିଲାନ୍ସ ଆକ୍ଟିଭ୍ ଥିବା ନେଇ କାମ କରୁଛି ରାଜ୍ୟ ପୋଲିସର ଭିଜିଲାନ୍ସ। ସେହି କ୍ରମରେ ରାଜଧାନୀର କୋରଡ଼କଣ୍ଟା ଅଞ୍ଚଳରେ ଥିବା ଅଙ୍ଗନବାଡ଼ି ଦିଦି କବିତା ମାଥନ୍ଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରତ୍ୟେକ ବିଭାଗରେ ଦୁର୍ନୀତି, ପ୍ରତ୍ୟେକ ସରକାରୀ କାମରେ ଲାଞ୍ଚ, କିନ୍ତୁ ଭିଜିଲାନ୍ସର ଗୋଟିଏ ଉତ୍ତର, ଦୁର୍ନୀତିଖୋର ସରକାରୀ ବାବୁ ସାବଧାନ। ଏସବୁ ଭିତରେ ଅପେକ୍ଷା, କେବେ ଛୋଟ ମାଛଙ୍କ ପିଛା ଛାଡ଼ି ବଡ଼ ବଡ଼ ମାଛଙ୍କୁ ଭିଜିଲାନ୍ସ ତା ଜାଲରେ ପକାଉଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।